ଦଶଟି ରାଜ୍ୟ ବଡ଼ ବଡ଼ ରାଜ୍ୟ ଭିତରେ କରୋନା ସଂକ୍ରମଣକୁ ନେଇକି ଓଡ଼ିଶା ଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଚକ୍ଷଣ ରଣକୌଶଳ ଯୋଗୁଁ କରୋନା ସରକାରଙ୍କର ହାତ ମୁଠାରେ ବୋଲି ନବବାବୁ ଖୁସ୍ ବିଧାନସଭାରେ ଦେଢ଼ ଲକ୍ଷ ପ୍ରବାସୀ ଶ୍ରମିକଙ୍କ ହିସାବ ଦେଇଥିବା ଶ୍ରମ ମନ୍ତ୍ରୀ ଏବେ ସାଢ଼େ ଆଠ ଲକ୍ଷ ପ୍ରବାସୀ ଶ୍ରମିକ ଆସିଥିଲେ ଓଡ଼ିଶାକୁ କରୋନା କାଳରେ ଏ ସଂଖ୍ୟା କହିବା ବେଳେ ବି ଆମ ଶ୍ରମ ମନ୍ତ୍ରୀ ଖୁସ୍ ଆଉ ବେଦାନ୍ତ ଯୋଗୁଁ ଓଡ଼ିଶା ସରକାର ଖୁସ୍ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଖୁସ୍ ଏବଂ ସମସ୍ତେ ଖୁସ୍ ଏବେ ବୁଝିପାରୁଥିବେ ଯେଉଁ ମୁଖ୍ୟମନ୍ତ୍ରୀ গত নির্বাচনরে নির্বাচন পূর্ব প্রচার বেড়ে কী আপন মানে খুশি তো এর যে রহস্য আপন মানে বুঝিপার্থে এ জাতি খুশ সবুলে খুশ আমা কতজন ছাড়িদেলে সমস্ত খুশ এবার যে ন খুশি তালিকার যোড়ি হয়ে যাইছি এই তেদা মায়ারে କେମିତି ସମସ୍ତେ ବାୟା ତାରି ଉପରେ ମୁନବିନ୍ ଦାସ ନିର୍ଭୟରେ ବେଦାନ୍ତର ଯେଉଁ ସ୍ମେଲଟରିଂ ସ୍ମେଲଟର ପ୍ଲାଣ୍ଟ ଅଛି ଝାରସୁଗୁଡ଼ାରେ ତା'ର ଉତ୍ପାଦନ କ୍ଷମତା ଷୋହଳ ଲକ୍ଷରୁ ଅଠର ଲକ୍ଷ ବଢ଼େଇବା ପାଇଁ ଜନଶୁଣାଣିର ଆବଶ୍ୟକତା ଥିଲା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ जहाँको कि पाँस गदा के देखा जाए झारसुगुडा सारा एवं सुंदरगढ़ संलग्न सुन्दरगढ अञ्चल आउ सम्बलपुर जोटि वेदांत द्वारा पाँस गदा पल्युसन कंट्रोल बोर्ड आखिक जाए देखि जो पल्युसन कंट्रोल बोर्ड आखिर प्रदूषित जल कथा जो नई से प्रदूषित जल कथा के जाए ना योना रे पोल्यूशन कंट्रोल बोर्ड वेदात लगी जनशुना अनुमति दे जिला प्रशासन जहाँ को कि बेदात छड़ा मैं झारसुगुड़ा जिला प्रशासन को वेदात छड़ा समस्या देखा जाए ना झारसुगुड़ा हॉस्पिटल रे जो प्रकार স্বাস্থ্য স্বাস্থ্যসেবায় দুর্গতি তাকু দেখা যায় না জেলাপাল অন্য প্রশাসনিক অধিকারী মানুষ কিন্তু তা দেখা যায় যে কেমিতি হ। হো তেন তে প্রকারেণ বল কৌশলে কেমিতি বেদান্তর ষোল লক্ষ রু অ লক্ষ উৎপাদন ক্ষমতা বড়িয সেই চিন্তা বেশি আমা ঘরে আমন্ত্রী নববাবুঙ্ କେବଳ ବେଦାନ୍ତ ଚିନ୍ତା ତାଙ୍କର ପରିବାର ଲୋକେ ବେଦାନ୍ତ ସହିତ ବ୍ୟବସାୟିକ ସମ୍ପର୍କ ରଖିଛନ୍ତି ତେଣୁ ତାଙ୍କୁ ବେଦାନ୍ତ ଚିନ୍ତା ତ ସ୍ୱାଭାବିକ ଘାରିବା କଥା କାହିଁକି କରୋନା ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ସେ ଚିନ୍ତା ନବବାବୁଙ୍କର ନାହିଁ କାହିଁକି ବେଡ଼୍ ନାହିଁ ଆଇସ୍ୟୁ ନାହିଁ ଆପଣ ସାମାଜିକ ଗଣମାଧ୍ୟମରେ ଦେଖିଲେ ନିଜ ମନକୁ ମନ ଚିଡ଼ା ଲାଗିଯିବ କେବଳ କରୁଣ କାହାଣୀ ଆଉ ଆର୍ ଆଇ ପି ଆରେଷ୍ଟ ଇନ୍ ପିସ୍ ଏଇକୁ ଯେଉଁ ପ୍ରତିକ୍ରିୟା ଦେଖିକି ଆପଣ ମନେ ମଧ୍ୟ ଆତଙ୍କିତ ହେଉଥିବେ ଏବେ ଆସିବା ବେଦାନ୍ତ ଜନଶୁଣାଣି କରୋନା କାଳରେ ହେଉଥିବା ତାକୁ ବିରୋଧ କରି ଲୋକେ ଗଲେ ହାଇକୋର୍ଟକୁ ହାଇକୋର୍ଟ ମଙ୍ଗଳବାର ଦିନ ଜନଶୁଣାଣିକୁ ସ୍ଥଗିତ ରଖିବା ପାଇଁ ଆଦେଶ ଦେଲେ କିନ୍ତୁ ବୁଧବାର ଦିନ ସକାଳେ ଦେଖାଗଲା କୁରେ ବଗା ଯେଉଁ ସ୍କୁଲରେ ଯେଉଁଠି ଜନଶୁଣାଣି ହେବାର ଥିଲା ତିରିଶ ତାରିଖରେ ତିରିଶ ତାରିଖ ଦିନ ଅର୍ଥାତ ବୁଧବାର ସକାଳେ ଦେଖାଗଲା ପ୍ରଶାସନ ଲାଗି ପଡ଼ିଛି ଜନଶୁ ଆଶ୍ଚର୍ଯ୍ୟ କଥା অনতিশ তারিখ দিন হাইকোর্ট কে যে জনশুনা বর্তমানপগিত রং অবজেকশন আমন্ত্রণ করলা কিন্তু তিরিশ তারিখ দিন সকালে চালা প্রস্তুতি জনশুনা করবে এটা অদালত অবমাননা নুহে তাহা মাদালত স্থির করবে কিন্তু বস্রে বুয়া হয়েকি सपक्ष्यवादी माने आसिले ता पूर्व दिन स्थगनादेश देइछन्ती हाई सरकारी अधिकारी मानुं को देखिबा को कुरे बगारे पूर्व दिन स्थगनादेश आसीछि एन्टिजन टेस्ट आरम्भ भ गेल जों माने आसिले अपन तो कहिबे कोरोना काल रे कहि कि जनसुनानी होबो त हम टेस्ट करैलो ସଂକ୍ରମଣ ପାହାଡ଼ ଉପରେ ଝାରସୁଗୁଡ଼ା ଚାରିଆଡ଼େ ବ୍ୟତିକ୍ରମ କିନ୍ତୁ ଅଧିକ ସଂଖ୍ୟକ ଟେଷ୍ଟିଂ ପାଇଁ କେବେ ପ୍ରଶାସନ ଉଦ୍ୟମ କରିନାହିଁ କରିନଥିଲା ବା କରିବ ନାହିଁ କିନ୍ତୁ ଜନଶୁଣାଣି ପାଇଁ ଆଣ୍ଟିଜେନ୍ ଟେଷ୍ଟ ବି ହେଲା ଏବଂ ଆଶ୍ଚର୍ଯ୍ୟର କଥା ତିରିଶ ତାରିଖ ଦିନ ପୁନର୍ବାର ହାଇକୋର୍ଟ ଶୁଣାଣି କଲେ ଏ ଶୁଣାଣି କରିବା ପୂର୍ବରୁ ବା ରାୟ ଆସିବା ପୂର୍ବରୁ ସଂଶୋଧିତ ରାୟ ଆସିବା ପୂର୍ବରୁ ଏଠି ସବୁ ପ୍ରସ୍ତୁତି ସରିଥିଲା ସତେ ଯେମିତି ଜିଲ୍ଲା ପ୍ରଶାସନ ଶାସକ ଦଳ ବେଦାନ୍ତ ଏମାନେ ସମସ୍ତେ ଜାଣିଥିଲେ ଯେ ହାଇକୋର୍ଟଙ୍କ ରାୟ ବଦଳିଯିବ ଗୋଟିଏ ଦିନରେ ଗୋଟିଏ ଦିନ ବ୍ୟବଧାନରେ ମଙ୍ଗଳବାର ଦିନ ହାଇକୋର୍ଟ କହିଥିଲେ ନା କିନ୍ତୁ ବୁଧବାର ଦିନ ଅପରାହ୍ନରେ କହିଲେ ହଁ ଏମିତି ସଂଶୋଧିତ ରାୟ ପଛର କାରଣ କ'ଣ ଆମେ ମୋଟେ କହିବୁ ନାହିଁ ମାନ୍ୟବର ଅଦାଲତ ଆମକୁ ଯେଉଁ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ କରୁଛେ ଆମେ ତ ସମସ୍ତେ ଖୁସ ନା ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣମାନେ ଖୁସି ତ ଆମେ ସମସ୍ତେ ଖୁସି ଆମ ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଖୁସି ପ୍ରଶ୍ନ ହେଉଛି ହାଇକୋର୍ଟଙ୍କ ରାୟ ସପକ୍ଷରେ ଆସିବ ବୋଲି ବେଦାନ୍ତ ବାଲେ ଜିଲ୍ଲା ପ୍ରଶାସନ ଶାସକ ଦଳ ଜାଣିଥିଲେ କେମିତି କି ଆବଶ୍ୟକତା ଅନୁଭବ କଲେ ମାନ୍ୟବର ହାଇକୋର୍ଟ ଯେ ଯଦି ତିରିଶ ତାରିଖ ଦିନ ନ ହୁଏ ଜନଶୁଣାଣି ତେବେ ଆକାଶ ଛିଡ଼ି ପଡ଼ିବ ବେଦାନ୍ତ ବନ୍ଦ ହେଇଯିବ ଗୁରୁତର ସଙ୍କଟ ସୃଷ୍ଟି ହେବ ଇ କାହିଁକି ଉପଲବ୍ଧି ହେଲା କେତେ ମାମଲା ପଡ଼ି ପଡ଼ିକି ଚାଲିଛି ଏ କ'ଣ ଜରୁରୀ ଥିଲା ଯେ ତିରିଶ ତାରିଖ ଦିନ ହିଁ କରିବାକୁ ପଡ଼ିବ ଜନଶୁଣାଣି ଅନେକ ବନ୍ଧୁ ମତ ଦେଉଛନ୍ତି ଯେ ରଥଯାତ୍ରା କେମିତି ହେଲା ରଥଯାତ୍ରା ହେଉଛି ହିନ୍ଦୁ ଧର୍ମବିଶ୍ୱାସ ବା ପରମ୍ପରା ଶ୍ରୀମନ୍ଦିର ପରମ୍ପରା সেটি সুপ্রিম সুপ্রিমকোর্ট তাঁক মত বদলাইব হাইকোর্ট দই হাইকোর্ট ছাড়দিলে রাজ্য সরকার গলা সুপ্রিম সুপ্রিমকোর্ট কু সুপ্রিমকোর্ট প্রথমে রায় দিয়ে যে এথর করোনা কারণর রথযাত্রা হব না কিন্তু পরবর্তী চারিদিনে পুনর্বার সংশোধিত রায় আসা অনেক যে কোভিড টেস্ট হব କେଉଁ କେଉଁମାନେ ରଥଯାତ୍ରା ରଥ ଟାଣିବେ ତା ମଧ୍ୟ ରହିବ ଏସବୁ ତମାମ ଏବଂ ସେତେବେଳେ ରାଜ୍ୟ ସରକାର ଚୁପ୍ ରହିଲେ ରାଜ୍ୟ ସରକାର ବରଂ ସେଇ ସୁପ୍ରିମକୋର୍ଟରେ ଯେଉଁ ସଂଶୋଧିତ ରାୟ ଆସିଲା ତାକୁ ସମର୍ଥନ କଲେ କେନ୍ଦ୍ର ସରକାର ସମର୍ଥନ କଲେ ଫଳରେ ରଥଯାତ୍ରା ହେଲା ରଥଯାତ୍ରା କାହାର ପୈତୃକ କାର୍ଯ୍ୟକ୍ରମ ନୁହେଁ କିନ୍ତୁ ହାଇକୋର୍ଟ ରାୟ ଦେବା ପୂର୍ବରୁ ଜନଶୁଣାଣି ସପକ୍ଷରେ ଆପଣ କୋଭିଡ଼ ଟେଷ୍ଟ କରେଇ ଦେବେ ଆଣ୍ଟିଜେନ୍ ଟେଷ୍ଟ ତା ପୂର୍ବରୁ ଗାଡ଼ି ଗାଡ଼ିରେ ବୁହାଇକି ଆସିବ ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ସରିଯିବ ଏହାର ଅର୍ଥ କ'ଣ ଏ ଏହାର ଅର୍ଥ ହେଉଛି ମୁଁ ଯେତିକି ବୁଝିଛି ବା ଆପଣମାନେ ବୁଝୁଥିବେ ମୁଁ ଭାବୁଛି ନିଶ୍ଚିତ ବୁଝୁଥିବେ ଯେ ବେଦାନ୍ତ ସର୍ବଶକ୍ତିମା ବେଦାନ୍ତ ଆଗରେ না সরকার না জেলা প্রশাসন না আম বিচার ব্যবস্থা এ জু না তেম এ মন ভিতরক আসুছি আমি যে সঙ্কট ভিতরে গতি করুছু এ সংকট ভিতরে সমস্ত আশা ভরসা হচ্ছে অদালত দৌড়ি দৌড়ি কি আমি জীবু কৌটি যদি যদি তাখের এমি বদলি যায় গোটে দিনের রায় তাহলে আমি কাহা পাখক যাবু কাহ পাখু আশা করিবু নেদা জগন্নাথক অমৃতমণু হি জমি টেকিদিলে রাজ্য সরকার নবীন সরকার ভাগ্য ভাল লোকায়ুক্ত কাট খাইলা হাইকোর্ট তাকু বৈধ ঘোষণা কলা কিন্তু আজি বেদান্ত রায় ছুটিয়া কথাটি যদি বেদা জন জনশুড়ি মাসে ঘুঞ্চি যাই তেবে কিছু অসুবিধা হয়ে কি আমি জনশুনা রদু বিরোধী নহ উৎপাদন ক্ষমতা গোটে কারখানার বড়ু ইছু কিন্তু তা অর্থ নুহে সবুপ্রকার আইন ব্যবস্থা নীতি নিয়ম কু জলাঞ্জি প্রশ্ন হচ্ছে যে অপরাহরে রায় আসিবা আসা কেমিতি জেলা প্রশাসন বেদান্ত এবং সরকারি কল দল প্রস্তুতি চলে জনশুনা কিন্তু এটিজে টেস্ট করলা কেবল জনশুনা কিন্তু ରାୟ ଆସିବା ଆଗରୁ ସବୁ ପ୍ରକାର ବନ୍ଦୋବସ୍ତ ସରିଥିଲା କେବଳ ରାୟ ପ୍ରକାଶ ପାଇଲା ଏଠି ଜନଶୁଣାଣି ସରିଗଲା ଏହା କ'ଣ ସୂଚିତ କରୁଛି ଆମର ବିନମ୍ର ସକଳ ବିନମ୍ରତାର ସହ ବିଚାର ବ୍ୟବସ୍ଥା ପ୍ରତି ଆମର ସକଳ ସମ୍ମାନ ସହ ଏ ପ୍ରଶ୍ନ କିନ୍ତୁ ଆମକୁ ଯେଉଁଟା ଆନ୍ଦୋଳିତ କରୁଛି ଆମେ ମାନ୍ୟବର ଅଦାଲତକୁ ମଧ୍ୟ ଏହି ପ୍ରଶ୍ନ ପଚାରୁଛୁ ଯେ ଆଉ କିଛି ଦିନ ପରେ ଶୁଣାଣି କରିକି ଅନ୍ୟ ଏକ ତାରିଖ କ'ଣ ଧାର୍ଯ୍ୟ କରାଯାଇ ପାରିନଥାନ୍ତା ତିରିଶ ତାରିଖ ଅର୍ଥାତ୍ ତିରିଶ ତାରିଖ ତାହେଲେ କାହିଁକି ମଙ୍ଗଳବାର ଦିନ ନା ଏବଂ ବୁଧବାର ଦିନ ହଁ ଏହାର ଉତ୍ତର ଆମ ସମସ୍ତଙ୍କୁ ମିଳିବା ଦରକାର ନା ଆପଣ କ'ଣ କହୁଛନ୍ତି ନମସ୍କାର